ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ରହିଛି ପୋଷ୍ଟ ଅଫିସର ଏକ ସୁନ୍ଦର ସ୍କିମ୍ ଉପରେ, ଯେଉଁଥିରେ ଆପଣ ମାସକୁ 5,000ରୁ ଅଧିକ ପର୍ଯ୍ୟନ୍ତ ଟଙ୍କା ଇନକମ୍ କରିପାରିବେ। ଏହି ସ୍କିମ୍ ବିଷୟରେ ପ୍ରାୟ ସମସ୍ତେ ଅଜଣା ଥିବେ। ମୁଁ କହି ରଖୁଛି, ଏହି ସ୍କିମ୍ର ନାମ ହେଉଛି ମନ୍ଥଲି ଇନକମ୍ ସ୍କିମ୍, ବା ଆପଣମାନେ ଯେଉଁଟା ଶୁଣିଥିବେ MIS ବୋଲି। ତ ଏହି ସ୍କିମ୍ଟି ଆପଣଙ୍କ ପୋଷ୍ଟ ଅଫିସ୍ ତରଫରୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ରହିଛି। ତ ଆସନ୍ତୁ ଡିଟେଲ୍ସରେ ଏହା ବିଷୟରେ ଜାଣିବା, କେମିତି ଆପଣ ଏହି ସ୍କିମ୍ରେ ପାର୍ଟିସିପେଟ୍ କରିପାରିବେ ଏବଂ ଆପଣମାନେ ବି ଅନ୍ୟମାନଙ୍କ ଭଳିଆ 5,000ରୁ ଅଧିକ ପର୍ଯ୍ୟନ୍ତ ଟଙ୍କା କେମିତି ଇନକମ୍ କରିପାରିବେ ଏବଂ ଏହି ସ୍କିମ୍ରେ କ'ଣ କ'ଣ ବେନିଫିଟ୍ସ ରହିଛି, ଏହାର ରୁଲ୍ସ ଏବଂ କ'ଣ କ୍ରାଇଟେରିଆ ରହିଛି ଏହାକୁ ଆପ୍ଲାଏ କରିବା ପାଇଁ କି ପାର୍ଟିସିପେଟ୍ କରିବା ପାଇଁ, ଆସନ୍ତୁ ଜାଣିବା। ତ ଆପଣମାନେ ଜାଣିଥିବେ ଭାରତୀୟ ଡାକ ବିଭାଗ। ଭାରତୀୟ ଡାକ ବିଭାଗରେ ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ସ୍କିମ୍ ରହିଛି। ତ ତା ଭିତରୁ ମନ୍ଥଲି ଇନକମ୍ ସ୍କିମ୍ ଗୋଟିଏ। ତ ଯେଉଁଥିରେ ଆପଣମାନେ ଦେଖନ୍ତୁ 6.6% ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ରହୁଛି, ଯେଉଁଟାକି ଆଉ କୌଣସି ବ୍ୟାଙ୍କ କି ପ୍ରାଇଭେଟ୍ ସଂସ୍ଥା ଆପଣମାନଙ୍କୁ ଦେଇନଥାନ୍ତି। ତ ଆସନ୍ତୁ ଦେଖିବା ମନ୍ଥଲି ଇନକମ୍ ସ୍କିମ୍ରେ କ'ଣ କ'ଣ ବେନିଫିଟ୍ସ ରହିଛି ଏବଂ ଏ ସ୍କିମ୍ଟି କେମିତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏହାର ଫିଚର୍ସ ଗୁଡ଼ାକ ଆମେ ଦେଖିବା ମନ୍ଥଲି ଇନକମ୍ ସ୍କିମ୍ରେ। ତ ଏହା 5 ବର୍ଷୀୟ ଏକ ଯୋଜନା। ମନ୍ଥଲି ଇନକମ୍ ସ୍କିମ୍ଟି ଆପଣ ମ୍ୟାକ୍ସିମମ୍ 5 ବର୍ଷ ଯାଏ କରିପାରିବେ। ଏ ସ୍କିମ୍ଟି 5 ବର୍ଷର, ଆଟଲିଷ୍ଟ 1 and most 3 ଇଣ୍ଡିଭିଜୁଆଲ୍ସ। ଯଦି ଆପଣ ସେଲ୍ଫରେ କରୁଛନ୍ତି ବା ନିଜେ କରୁଛନ୍ତି ତ ଠିକ୍ ଅଛି। ଯଦି ଆପଣ ମିଳିମିଶି କରିବା ପାଇଁ ଚାହୁଁଛନ୍ତି এই ସ୍କିମ୍ଟି, ତ ହାଏଷ୍ଟ 3 ଜଣ ମେମ୍ବର ହିଁ ସାମିଲ ହେଇପାରିବେ ବା 3 ଜଣ ମେମ୍ବର ମିଶିକି এই ସ୍କିମ୍ଟି କରିପାରିବେ। ଆଉ ଗୋଟେ ଦେଖନ୍ତୁ, ତ ଏହି ସ୍କିମ୍ରେ ଆପଣ ଯେତିକି ବି ଇନକମ୍ କରୁଛନ୍ତି ତ ତା ଉପରେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଲାଗିବନି। ଟ୍ୟାକ୍ସ ବେନିଫିଟ୍ 0। ତ ଏଇଟା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ରୁଲ୍ ଅଛି କି ଆପଣ ଯଦି ଏଥିରୁ କିଛି ଇନକମ୍ କରୁଛନ୍ତି ମନ୍ଥଲି ଇନକମ୍ ସ୍କିମ୍ରେ, ତ ଆପଣମାନଙ୍କର କିଛି ବି ଟ୍ୟାକ୍ସ କଟିବନି। ତ ନେକ୍ସଟ ଆସନ୍ତୁ ଦେଖିବା କ'ଣ କ'ଣ ବେନିଫିଟ୍ସ ରହିଛି। ତ ଦେଖନ୍ତୁ, এই ସ୍କିମ୍ଟି ଆପଣମାନଙ୍କର ଫୁଲ୍ଲି ସେଫ୍ ଆଣ୍ଡ ରିଟର୍ନ। ତ ଏଇଟା ଯେହେତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଏଥିରେ ଆପଣଙ୍କର 1% ବି କିଛି ରିସ୍କ ନାହିଁ କି ପଇସା ରିଟର୍ନ ହେବନି କି ଆପଣଙ୍କର ଏଥିରେ କିଛି ପ୍ରୋବ୍ଲେମ୍ ହେବ। ତ ଏମିତି କିଛି ବି ନାହିଁ, କାହିଁକିନା এই ମନ୍ଥଲି ଇନକମ୍ ସ୍କିମ୍ଟି ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଥିରେ 100% ରିଟର୍ନ ଆଉ ସେଫ୍। ତ ଦେଖନ୍ତୁ, ଏହା ହେଉଛି 5 ବର୍ଷର ଏକ ଯୋଜନା। ତ ଏଥିରେ ଆପଣମାନଙ୍କର ପ୍ରିମିୟମ୍ ଲୋ ଏଜ୍ କମ୍ପେୟାର୍ଡ ଟୁ ଅଦର ସ୍କିମ୍ସ। ତ ଦେଖନ୍ତୁ, ଏହି ସ୍କିମ୍ରେ ବହୁତ ଲୋ ପ୍ରିମିୟମ୍ ରହିଛି ଏବଂ ହାଇ ଇଣ୍ଟରେଷ୍ଟ। ଆପଣମାନେ କମ୍ ଆମାଉଣ୍ଟ ଦେଇକି ବା କମ୍ ଟଙ୍କା ଦେଇକି ଅଧିକା ଟଙ୍କା ପ୍ରଫିଟ୍ କରିପାରିବେ এই ସ୍କିମ୍ରେ। ତ ନେକ୍ସଟ ଆସନ୍ତୁ ଦେଖିବା এই ସ୍କିମ୍ରେ ଆପଣଙ୍କର ଫାର୍ଷ୍ଟ ବର୍ଷରେ 5.50% ଇଣ୍ଟରେଷ୍ଟ ଏବଂ ସେକେଣ୍ଡ ବର୍ଷରେ 5.50 ସେ ସେମ୍ ହିଁ ରହୁଛି। ଥାର୍ଡ଼ ବର୍ଷରେ ଆପଣଙ୍କର 5.50 ସେମ୍ ହିଁ ରହୁଛି। ବଟ୍ 5 ନମ୍ବର ବର୍ଷରେ ଆପଣଙ୍କର ଇଣ୍ଟରେଷ୍ଟ ହେଉଛି 7.6, ଯେଉଁଟାକି ହାଇଲି ଇଣ୍ଟରେଷ୍ଟ। ଅନ୍ୟ ସ୍କିମ୍ ତୁଳନାରେ, ଅନ୍ୟ ପ୍ରାଇଭେଟ୍ ସଂସ୍ଥା କିମ୍ବା ଅଲଗା କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ତୁଳନାରେ, ତ ଏହା ହେଉଛି ହାଇ ଇଣ୍ଟରେଷ୍ଟ 7.6, ଯେଉଁଟାକି ଆଉ କୌଣସି ବି ସ୍କିମ୍ରେ ଏତେ ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟ ଦେଉନି ଯେମିତିକି ମନ୍ଥଲି ଇନକମ୍ ସ୍କିମ୍ରେ ଦେଉଛି। ତ ନେକ୍ସଟ ଆସନ୍ତୁ ଦେଖିବା ମିନିମମ୍ ଆମାଉଣ୍ଟ ଟୁ ଡିପୋଜିଟ୍ 1,500। ଏହି ସ୍କିମ୍ରେ ଆପଣ ମିନିମମ୍ 1,500 ଟଙ୍କା ଡିପୋଜିଟ୍ କରିପାରିବେ। ତ ମୋଷ୍ଟଲି ଆପଣଙ୍କୁ 1,500 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ମିନିମମ୍। ତ ମ୍ୟାକ୍ସିମମ୍ ରହିଛି 45,000 ଟଙ୍କା ମନ୍ଥଲି। ତ ମିନିମମ୍ ରହିଲା ଆପଣଙ୍କର 1,500 ଟଙ୍କା
ଏବଂ ମ୍ୟାକ୍ସିମମ୍ ରହିଲା 45,000 ଟଙ୍କା। ତ ଯଦି ଆପଣ ଏ ଆକାଉଣ୍ଟ ଜଏଣ୍ଟରେ ଖୋଲିଛନ୍ତି କିମ୍ବା ମାନେ ଆଉ କାହା ସହ ମିଳିମିଶି ଖୋଲୁଛନ୍ତି, ତ ଏଥିରେ ଆପଣଙ୍କର ସେ ସେମ୍ ରହିବ, ମିନିମମ୍ ଆମାଉଣ୍ଟ ସେ ସେମ୍ ରହିବ, ବାକି ମ୍ୟାକ୍ସିମମ୍ ଆମାଉଣ୍ଟ ରହୁଛି ଆପଣଙ୍କର 9 ଲକ୍ଷ ଟଙ୍କା। 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନଭେଷ୍ଟ କରିପାରିବେ। ତ ଯଦି ମାଇନର ଆକାଉଣ୍ଟ ରହୁଛି ଆପଣଙ୍କର, ତ ତାହେଲେ ଆପଣଙ୍କର ସେ ସେମ୍ ରହୁଛି 1500 ଟଙ୍କା ରହୁଛି ଆପଣଙ୍କର ମିନିମମ୍ ଆକାଉଣ୍ଟ ଇନଭେଷ୍ଟମେଣ୍ଟ ଯେଉଁଟା, ଏବଂ ମ୍ୟାକ୍ସିମମ୍ ରହୁଛି 3 ଲକ୍ଷ ଟଙ୍କା। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ଏକ ଫିକ୍ସ ଡିପୋଜିଟ୍ ପ୍ଲାନ୍। ତ ଯେମିତି ଆପଣ FD କରୁଛନ୍ତି ବ୍ୟାଙ୍କରେ ହେଉ କି ପୋଷ୍ଟ ଅଫିସରେ ହେଉ, ତ ଏଇଟା ସେମିତି ଏକ ପ୍ଲାନ୍। ବାକି ସେଥିରେ କ'ଣ ହେଉଛି ନା ଆପଣ ଗୋଟେ ବର୍ଷ ପାଇଁ ହେଉ କି 2 ବର୍ଷ ପାଇଁ ହେଉ କି 5 ବର୍ଷ ପାଇଁ ହେଉ, ଆପଣ ଗୋଟେ ପର୍ଟିକୁଲାର ଆମାଉଣ୍ଟକୁ ଫିକ୍ସ କରୁଛନ୍ତି। ତ ସେତିକି ଟର୍ମ ମାନେ ସେତିକି ମ୍ୟାଚୁରିଟି ହେଲା ପରେ ବା ସେତିକି ବର୍ଷ ମ୍ୟାଚୁରିଟି ହେଲା ପରେ ଆପଣ ଫୁଲ୍ ଆମାଉଣ୍ଟ ପାଉଛନ୍ତି ଇଣ୍ଟରେଷ୍ଟ ସହ। ବାକି ଏଥିରେ କ'ଣ ହେଉଛି ନା ଆପଣ ମାସକୁ ମାସ ତା'ର ଇଣ୍ଟରେଷ୍ଟ ପାଇବେ ଏବଂ ମ୍ୟାଚୁର ହେଲା ପରେ 5 ବର୍ଷ ପରେ ଆପଣ ଆପଣଙ୍କର ମୂଳ ଟଙ୍କାଟା ପାଇବେ। ତ ଦେଖନ୍ତୁ ଏଠି ଲେଖା ଅଛି, ଯଦି ଆପଣ ସିଙ୍ଗଲ ଆକାଉଣ୍ଟ ଖୋଲିଛନ୍ତି ତ ଆପଣଙ୍କର 4,50,000 ଆପଣଙ୍କର ରହୁଛି, ଯେଉଁଟା ମ୍ୟାକ୍ସିମମ୍ ଲିମିଟ୍ ବା ମ୍ୟାକ୍ସିମମ୍ ଆପଣ ଫିକ୍ସ କରିପାରିବେ। ଯଦି ଜଏଣ୍ଟରେ ଖୋଲିଛନ୍ତି ତ ଆପଣଙ୍କର 9 ଲକ୍ଷ ଟଙ୍କା ଫିକ୍ସ କରିପାରିବେ, ଯେଉଁଥିରେ କି ଆପଣ ମାସକୁ ମାସ ଇଣ୍ଟରେଷ୍ଟ ପାଇବେ, ଏବଂ ମାଇନରରେ 3 ଲକ୍ଷ ଟଙ୍କା। ତ ଦେଖନ୍ତୁ ଏକ ନୋଟ୍ସ ରହିଛି। ତ ଯଦି ଗୋଟେ ଇନଭେଷ୍ଟର 1 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛି 5 ବର୍ଷ ପାଇଁ, ତ ତାହେଲେ ସେ 6.60 ଇଣ୍ଟରେଷ୍ଟ ପାଇବ। ତ ମାସକୁ ସେ 550 ଟଙ୍କା ପାଉଛି। ଯଦି ଜଣେ ଇନଭେଷ୍ଟର ବା ଜଣେ ବ୍ୟକ୍ତି 1 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛି, ତ ସେ ମାସକୁ ଇଣ୍ଟରେଷ୍ଟ 550 ଟଙ୍କା ପାଇବ। ଆଉ ଏକ ରହିଛି ନୋଟ୍ସ, ଯଦି ଆପଣ ସିନିୟର ସିଟିଜେନ୍ ଅଛନ୍ତି ତ ଆପଣ ମଧ୍ୟ ଏହାକୁ କରିପାରିବେ, ଏ ସ୍କିମ୍ରେ ଆପଣ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ବାକି ଏଥିରେ ଇଣ୍ଟରେଷ୍ଟ ରେଟ୍ ତା ତୁଳନାରେ ଟିକେ କମ୍ ଅଛି, ସେଥିରେ 7.6 ଥିଲା, ଏବେ 6.6 ରହିଛି। ତ ଦର୍ଶକ ବନ୍ଧୁ ଆସନ୍ତୁ ଦେଖିବା ଏ ସ୍କିମ୍କୁ କରିବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଏଲିଜିବିଲିଟି ରହିବା ଦରକାର। ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଗୋଟେ ଭାରତୀୟ ହେଇଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଖରେ ଇଣ୍ଡିଆର ରେସିଡେନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର, ଏବଂ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁଟା କି ଆଟଲିଷ୍ଟ ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଥିବା ଦରକାର। 18 ବର୍ଷ କିମ୍ବା 18 ବର୍ଷରୁ ଅଧିକ ହେଇଥିଲେ ହିଁ ଆପଣ ଏଇ ସ୍କିମ୍ଟି ଆପଣଙ୍କ ନାଁରେ କରିପାରିବେ। ନେକ୍ସଟ ଦେଖନ୍ତୁ ଦର୍ଶକ ବନ୍ଧୁ, এই ସ୍କିମ୍ଟି କରିବା ପାଇଁ ଆପଣ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି କେବଳ ଆଧାର କାର୍ଡ଼ ପାନ୍ କାର୍ଡ଼ ଦେଇକି ହିଁ এই ସ୍କିମ୍ଟି ଆପଣ ନିଜ ନାଁରେ କରିପାରିବେ। ତ ଯଦି ଆପଣ ଗୋଟେ ମାଇନର ପିଲାର ବା ମାଇନର ପିଲା ପାଇଁ କରିବା ପାଇଁ ଚାହୁଁଛନ୍ତି ତ ତାହା ବି ହେଇପାରିବ। ଯଦି ପିଲାର ବୟସ 10 ବର୍ଷରୁ କମ୍ ଅଛି, ସେ ମାଇନର ଅଛି, 18 ବର୍ଷରୁ ଅଧିକ ତା ବୟସ ହେଇନି, ତାପରେ ବି ଆପଣ ତାଙ୍କ ନାଁରେ କରିପାରିବେ। କିନ୍ତୁ ସେଟା ମ୍ୟାଚୁରିଟି ହେବ ଯେତେବେଳେ ପିଲାର ବୟସ 18 ବର୍ଷରୁ ଅଧିକ ହେବ ଏବଂ ସେ ହିଁ ଫଣ୍ଡ ରିସିଭ୍ କରିବ। ଦର୍ଶକ ବନ୍ଧୁ, ଏହା ଥିଲା ଆମର ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଗକୁ ଆସୁଥିବା ନୂଆ ନୂଆ ତଥ୍ୟ ଜାଣିବା ପାଇଁ।